ନମସ୍କାର, ମୁଁ ଶ୍ରବଣ କୁମାର ସେଠୀ। ଆଜି ଆମେ ଯେଉଁ ଲୋକେସନରେ ପହଞ୍ଚିଛୁ ସେ ହେଉଛି ରଗଡ଼ି, ବାଙ୍କି ରଗଡ଼ି। ସେ ରଗଡ଼ି ହେଉଛି, ଇଏ ହେଉଛି ବୁଦ୍ଧଙ୍କ ବୁଦ୍ଧ ବିହାର, ନମ ବୁଦ୍ଧାୟ ବୁଦ୍ଧଙ୍କ ବିହାର। ମୁଁ କ୍ୟାମେରା ସହଯୋଗ କରି ଏ ବର୍ତ୍ତମାନ ପାଖରେ ଦେଖନ୍ତୁ, ଏ ବର୍ତ୍ତମାନ ଅଛନ୍ତି ବୁଦ୍ଧଦେବ ବସିଛନ୍ତି। ଆପଣମାନେ କେତେବେଳେ ବି ଆସିବେ, ଯେତେବେଳେ ବି ଆପଣ ଆସୁଛନ୍ତି, ଏଇ ରଗଡ଼ିର ଯେଉଁ ବୁଦ୍ଧାଶ୍ରମ ଖୋଲିଛନ୍ତି ଯେ କୁଳମଣି ମହାପାତ୍ର ଯିଏ ଖୋଲିଛନ୍ତି, ଯେ ସେଠି ଏଠିକାର ସଭାପତି, ଯିଏ ଏଇଠି ଏଠି ଖୋଲା ଯାଇଛି ଯେ ବୁଦ୍ଧ ବିହାର, ଏଠିକି ଆସନ୍ତୁ ଏବଂ ଆପଣ ନିଶ୍ଚିନ୍ତ ବୁଦ୍ଧ ବିହାରର ବୁଦ୍ଧଙ୍କଠୁ ସାନ୍ନିଧ୍ୟ ଲାଭ କରନ୍ତୁ ଏବଂ ସାନ୍ନିଧ୍ୟ ଆଶୀର୍ବାଦ ମଧ୍ୟ ପାଆନ୍ତୁ। ଏ ହେଉଛି ଲୋକେସନ୍ ହେଉଛି ବାଙ୍କି ରଗଡ଼ି। ଆପଣ, ମୁଁ କ୍ୟାମେରାମ୍ୟାନ୍ କହିବି, ଭିତରକୁ ଆସିକି ଦେଖିବେ ଯେ କିଭଳି ଭାବରେ ଏହାକୁ କରାଯାଇଛି। ଯେଉଁ ଭକ୍ତ କରିଛନ୍ତି, ଯିଏକି କୁଳମଣି ମହାପାତ୍ର, ଆମେ ବିସ୍ତୃତ ଭାବରେ ତାଙ୍କ ସାଙ୍ଗରେ ଆଲୋଚନା କରିବା ଯେ କିଭଳି ଭାବରେ ବୁଦ୍ଧ ବିହାର ଖୋଲା ହେଇଛି ଏବଂ କ'ଣ ରହିଛି ସେ ବୁଦ୍ଧ ବିହାର। ଏ ହେଉଛି ଯେ ବୁଦ୍ଧ ବିହାର, ଯିଏକି ବୁଦ୍ଧ ଆଶ୍ରମ। ଏଇ ବୁଦ୍ଧ ଆଶ୍ରମକୁ ଆପଣ ଥରେ ବି ଆସିଲେ ନିହାତି ଭାବେ ଜାଣିପାରିବେ ଯେ କିଭଳି ଭାବରେ ବୁଦ୍ଧଙ୍କର ଆଶ୍ରମଟି ଖୋଲା ହେଇଛି। ଆଉ ଆପଣମାନେ ଦେଖୁଥିବେ, ଏ ହେଉଛି ସେଇ ବୁଦ୍ଧ, ଯେ ବୁଦ୍ଧ ରହିଛନ୍ତି, ଯେ ସେ କହିବେ ଯେ କେତେ ଫୁଟର ବୁଦ୍ଧ ଆଶ୍ରମ ଖୋଲା ହେଇଛି ଆଉ କ'ଣ ହେଇଛି ତା ବିଷୟରେ ବିସ୍ତୃତ କରିବେ। ଆଜ୍ଞା ନମସ୍କାର, ଆର୍ଏସ୍ ଟେଲିଭିଜନକୁ ସ୍ୱାଗତ। ଯେ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ ଆପଣ। ମୁଁ ରଗଡ଼ି ବୁଦ୍ଧବିହାର ଭଗବାନ ବୁଦ୍ଧଙ୍କର ଜଣେ ଅବସରପ୍ରାପ୍ତ ଶିକ୍ଷକ କୁଳମଣି ମହାପାତ୍ର। କ'ଣ କହିବେ, ଯେଉଁ ଯେତେବେଳେ ବୁଦ୍ଧ ଆପଣ ଯେଉଁ ଗଢ଼ି ଉଠିଲେ, ଯେଠି ବୁଦ୍ଧ ବିହାର କରି, କ'ଣ ସ୍ୱପ୍ନ କ'ଣ ଆପଣଙ୍କ ଥିଲା? ହଁ, ସ୍ୱପ୍ନ ଥିଲା। ଠାକୁର ମାନେ 27/3/2018 ଶୁକ୍ରବାର ଦିନ ଏଇ ବୁଦ୍ଧ ବିହାର ପ୍ରତିଷ୍ଠା ହେଇଥିଲା। ତା ପୂର୍ବରୁ ପଞ୍ଚଦୋଳ ଦିନ ରାତି 4ଟାରେ ବ୍ରହ୍ମ ମୁହୂର୍ତ୍ତରେ ମୋତେ ସ୍ୱପ୍ନ ହେଇଥିଲା ଏବଂ ବୁଦ୍ଧ ବିହାର ତିଆରି କର। କେମିତି ଗୋଟେ ଶୂନ୍ୟବାଣୀ ହେଲା। ତାପରେ ମୁଁ କହିଲି, ଆରେ 80 ମାସେ 20 ଦିନ ଅଛି, କେମିତି ହବ? ନା, ହବ, ନିଶ୍ଚିତ ହବ, ତୁ କର ନା, ଚଲା, ଆଗକୁ ଚାଲ। ଏମିତି ଗୋଟେ ଶୂନ୍ୟବାଣୀ ହେଲା। ମୁଁ ତାପରେ ସେଇଦିନ ସଭା ଡାକି, ଗାଁ ଲୋକଙ୍କୁ ଡାକି ଇଏ ମିଟିଂ କଲେ ସନ୍ଧ୍ୟାବେଳେ। ଆଉ ସେଦିନ ମୁଁ ଏତେ ବ୍ୟସ୍ତ, ଏତେ ବିବ୍ରତ ହେଇ ପଡ଼ିଲି, କହିବା କଥା ନାହିଁ। ସେ କଥା ଆମ ଭାଷାରେ ପ୍ରକାଶ କରିପାରୁନି। ଆଉ ସନ୍ଧ୍ୟାବେଳେ ମିଟିଂ ସରିଲା ପରେ ଆଉ ମୁଁ ଟିକେ ଶାନ୍ତିରେ ଶୋଇଲି ସେଦିନ। ତାପରେ 27/2018 ସେଦିନ କେମିତି ମାସେ 20 ଦିନ କେମିତି ଘର ତିଆରି ହେଲା, କେମିତି ଛାତ ପଡ଼ିଲା, କେମିତି ସବୁ ଆୟୋଜନ ହେଲା, ମୁଁ ମଧ୍ୟ କହିପାରିବିନି। ଏ ଠାକୁରଙ୍କର ନିର୍ଦ୍ଦେଶ। ଆଜ୍ଞା, ଆପଣ ଏ ଯେଉଁ କହୁଥିଲେ ଯେ ବୁଦ୍ଧ, ଯେଉଁ ବୁଦ୍ଧ ଆଶ୍ରମ ଆପଣ ଖୋଲିଛନ୍ତି, ଏ ବୁଦ୍ଧ କେତେ ଫୁଟର ହେବେ? ଏ 5 ଫୁଟ 6 ଇଞ୍ଚ। ୟାର ମୂଳ ଲକ୍ଷ୍ୟ କ'ଣ ଆଜ୍ଞା? ମୂଳ ଲକ୍ଷ୍ୟ, ଭଗବାନ ବୁଦ୍ଧଙ୍କର ଶାନ୍ତି ମୈତ୍ରୀ ବାଣୀ ପ୍ରଚାର କରନ୍ତି, ସାରା ବିଶ୍ୱ ଦେଇଛନ୍ତି। ଆମେ ସେଇ ବୁଦ୍ଧି ସମ୍ପ୍ରଦାୟର ଲୋକ, ତେଣୁ ସେଇ ଶାନ୍ତି ମୈତ୍ରୀର ବାଣୀ ସାରା ଭାରତ ତଥା ଓଡ଼ିଶା ସମସ୍ତଙ୍କ ହୃଦୟରେ ପ୍ରବେଶ କରାଇବୁ ଏବଂ ସମସ୍ତଙ୍କୁ ଏ ଭିତରେ ସଚେତନ କରିବୁ। ସମସ୍ତେ ଶାନ୍ତି ମୈତ୍ରୀର ବାଣୀ ଇଏ ଉଚ୍ଚାରଣ କରନ୍ତୁ, ଆଚରଣ କରନ୍ତୁ, ସତ୍ୟ ଅହିଂସାର ମାର୍ଗ ପ୍ରଦର୍ଶନ ମାର୍ଗରେ ଯାଆନ୍ତୁ, ଶାନ୍ତିରେ ରହିବେ। ତେଣୁ ଏଇଟା ହେଉଛି ଭଗବାନ ବୁଦ୍ଧଙ୍କର ବାଣୀ ଏବଂ ମୋର ନିବେଦନ ଭାରତବାସୀ ତଥା ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ନିବେଦନ ହେଉଛି, ଶାନ୍ତି ମୈତ୍ରୀର ନିଜେ ନିଜେ ରୁହନ୍ତୁ, ଖୁସି ରୁହନ୍ତୁ, ସୁଖୀ ରୁହନ୍ତୁ। ମୋ ଭଗବାନ ବୁଦ୍ଧଙ୍କର ବାଣୀ ଟିକେ ଶ୍ରବଣ କରନ୍ତୁ, କିଛି ନା କିଛି ବହି ବହି କିଛି ପଢ଼ନ୍ତୁ। ବହି ନ ପଢ଼ିଲେ କିଛି ଜ୍ଞାନ ମଧ୍ୟ ହେବନି। ଆପଣ କିଛି ବହି କିଣି ବହି ପଢ଼ନ୍ତୁ। ପଞ୍ଚଶୀଳ, ଅଷ୍ଟଶୀଳ, ଦଶଶୀଳ, ଏକାଦଶ ଶୀଳ, ତା ଶୀଳ ଉଚ୍ଚାରଣ ଆଚରଣ କରନ୍ତୁ। ଶୁଣୁଥିଲେ, ସେ କୁଳମଣି ମହାପାତ୍ର କହୁଥିଲେ ଯେ କି ଯେ ଏଇ ଯେଉଁ ଜାଗା ଅଛି, ଯେ କି କଟକ ଜିଲ୍ଲାର ବାଙ୍କି ରଗଡ଼ି ଗ୍ରାମରେ ଅବସ୍ଥିତ ଏଇ ଯେଉଁ ଜାଗା। ଆପଣଙ୍କ ଲୋକେସନ୍ ଆଉ ଥରେ ଆମେ କହିଦେଉଛୁ ଯେ କଟକ ଜିଲ୍ଲା ବାଙ୍କି ରଗଡ଼ି ଗ୍ରାମର ଯେ କୁଳମଣି ମହାପାତ୍ରଙ୍କ ଦ୍ୱାରା ଇଏ ନିର୍ମିତ। ଏ ଯେଉଁ ଆପଣ ଯେଉଁ ଦେଖୁଛନ୍ତି, ମୁଁ କ୍ୟାମେରାମ୍ୟାନ୍ ସହଯୋଗୀ କହିବି ଯେ କ୍ୟାମେରା ଟୋଟାଲ ବୁଲେଇକି ଦେଖନ୍ତୁ, ଇଏ କେଉଁ ଭଳିଆ ଭାବରେ ବୁଦ୍ଧ ବିହାର ସ୍ଥାପନ କରିଛନ୍ତି। ଯେ କୁଳମଣି ମହାପାତ୍ରଙ୍କ ପ୍ରଚେଷ୍ଟାରେ ଆଜି ଆପଣମାନେ ଦେଖୁଛନ୍ତି, ଇଏ କଟକ ଜିଲ୍ଲା ବାଙ୍କି ରଗଡ଼ି ଗ୍ରାମରେ ଏ ଅନୁଷ୍ଠିତ ହୋଇଛି। ଯଦି ଆପଣ କେହି ଇଚ୍ଛା କରନ୍ତି ଯେ ରଗଡ଼ି ଗ୍ରାମକୁ ଆସିକି ଯେ ବୁଦ୍ଧ ବିହାରଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ, ଆଶୀର୍ବାଦ ଗ୍ରହଣ କରନ୍ତୁ ଏବଂ ତାଙ୍କଠୁ କିଛି ଆଶୀର୍ବାଦ ଭିକ୍ଷା ମାଗନ୍ତୁ। ଇଏ ଆମେ ଯେଉଁ କଥାବାର୍ତ୍ତା ହେଉଥିଲେ ସେ କୁଳମଣି ମହାପାତ୍ର, ଏବେ ଆମ ସାଙ୍ଗରେ ଅଛନ୍ତି ଜଣେ ମା। ସେ ମାଙ୍କ ସାଙ୍ଗରେ ଆମେ ଆଲୋଚନା କରିବା। ମା, ଆପଣ ଯେତେବେଳେ ଆସିଲେ ଏଇ ଯେଉଁ ବୁଦ୍ଧ, ଯେଉଁ ବୁଦ୍ଧାଶ୍ରମ, ବୁଦ୍ଧ ବିହାରକୁ ଆସୁଛନ୍ତି, ଆପଣ କେତେ ଖୁସି ଲାଗୁଛି? ବହୁତ ଖୁସି ଲାଗୁଛି, ବହୁତ ଶାନ୍ତି ଲାଗୁଛି। ମୁଁ ଏଠିକି ଆସିଲା ଦିନୁ ବହୁତ ସୁଖରେ ଶାନ୍ତିରେ ଅଛି, ଖୁସିରେ ଅଛି। ଯିଏ ଯାହା କହୁନା କି ମୁଁ ବହୁତ ଭଲରେ ଅଛି। ବୁଦ୍ଧଙ୍କ ନାମ ଆଉ ଯେତେବେଳେ ଜ୍ଞାନ ଯେତେବେଳେ ମା ବୁଦ୍ଧଙ୍କର ଆଳତି ହେଉଛି, ଆପଣଙ୍କୁ କେତେ ଆନନ୍ଦ ଲାଗୁଛି? ଆନନ୍ଦ ଲାଗୁଛି ସବୁ। ବହୁତ ଖୁସି। କ'ଣ କହିବେ ଆପଣ ଯେତେବେଳେ ଏଠି ରହିଲେ ଆମର ଘର କଥା କିଛି ମନେ ପଡୁନି, ଏଠି ବୁଦ୍ଧ ବିହାରରେ ରହିଲେ। କ'ଣ କହିବେ ଯେତେବେଳେ ଯୁବପିଢ଼ି ମାନେ, ଆପଣଙ୍କର ପୁଅ ହଉ କିମ୍ବା ନାତି ହଉ, କ'ଣ କହିବେ ଏ ବିଷୟରେ? କ'ଣ କହିବେ ବୁଦ୍ଧଙ୍କୁ ବିଷୟରେ? ଆପଣ କ'ଣ କହିବେ ଯେ ନାଇଁ ସେ ଏଠିକି ଆସନ୍ତୁ କି ଆଙ୍କର ଇଏ କରୁ, କ'ଣ ଏ ବିଷୟରେ କହିବେ ଆପଣ? ସିଏ କ'ଣ ତାଙ୍କ କଥା ମୁଁ କହିପାରିବି? ଆଜିକାଲି ପିଲାଙ୍କ ମନ ଇଚ୍ଛା ତ ଆସୁଛନ୍ତି, କେତେବେଳେ ଥରେ ଥରେ ଆସୁଛନ୍ତି, କେତେବେଳେ ଆସୁନାହାନ୍ତି। ଇଏ ବଡ଼ ପୁଅ ଏଠି ଏବେ ପୂଜା କରୁଛି। ଆଜ୍ଞା। ଆଉ ସେମାନେ ତ ତାଙ୍କ ଖୁସି ହେଲେ ଆସୁଛନ୍ତି। ଆମ ପାଖରେ ଅଛନ୍ତି ସେ ଜଣେ ଭାଇ ଅଛନ୍ତି, ସେ ଭାଇକି ପଚାରିବୁ ଯିବା। ଆଜ୍ଞା, ଆପଣ କେତେ ବର୍ଷ ଧରି ଆସିକି କାମ କଲେଣି ଏଠି? 3 ବର୍ଷ ଚାଲିଛି ଆଉ। 3 ବର୍ଷ। କ'ଣ କହିବେ ପୂଜା ଯେଉଁ ଯେତେବେଳେ ଆପଣ ପୂଜା କରୁଛନ୍ତି, ଯେ ଯେଉଁ ଗୋଟେ ଦାୟିତ୍ୱ, ଯେ କୁଳମଣି ମହାପାତ୍ର ଦାୟିତ୍ୱ ଦେଇଛନ୍ତି ଯେ ଆପଣଙ୍କୁ, ଯେ ବୁଦ୍ଧ ବିହାର ସକାଳୁ ସନ୍ଧ୍ୟାବେଳେ ଆପଣ ଖୋଲିବେ, ସେ ଆପଣଙ୍କୁ କେତେ ଖୁସି ଲାଗୁଛି? ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। କ'ଣ ଆପଣ ମାନେ କ'ଣ ବୁଦ୍ଧଙ୍କଠୁ କ'ଣ ପାଇଲେଣି, ଆଶା କଲେଣି ନା କ'ଣ କିଛି ପାଇଲେଣି? ଉନ୍ନତି ହେଉଛି ତାଙ୍କ ଆଶୀର୍ବାଦରୁ ଆଉ। ଉନ୍ନତି। ଆଚ୍ଛା, ଆପଣଙ୍କର ଯେତେବେଳେ ସକାଳେ ସନ୍ଧ୍ୟାବେଳେ ଯେତେବେଳେ ଖୋଲୁଛନ୍ତି, ଗୋଟେ ଆଗ୍ରହ ସହକାରେ ନିହାତି କରି ଖୋଲୁଥିବେ। କ'ଣ କହିବେ ଏ ନେଇକି? ଆଗ୍ରହ ମାନେ କେତେ ଆଗ୍ରହ ଲାଗୁଛି ଆଉ କେତେ ଉତ୍ସାହ ଲାଗୁଛି ଆପଣଙ୍କୁ? ପୁରା ଉତ୍ସାହ ଲାଗୁଛି। ଆଉ ଆଉ ଯୁବପିଢ଼ି ମାନେ ଯେଉଁ ଅଛନ୍ତି ଆଗାମୀ ଯୁବପିଢ଼ି, କ'ଣ କହିବେ ଆପଣ ଯୁବପିଢ଼ି ମାନଙ୍କୁ? ଯେତେବେଳେ ଆପଣ ଯୁବପିଢ଼ି ଅଛନ୍ତି, ଆପଣଙ୍କ ପୁଅ ଝିଅ ଅଛନ୍ତି, କ'ଣ କହିବେ ଯେ ବୁଦ୍ଧଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ ଆଉ ବୁଦ୍ଧ ପାଖକୁ ଆସନ୍ତୁ, ଯେ ବୁଦ୍ଧ ଜଣେ ଅଛନ୍ତି ଭଗବାନ, ସେ ଜଗନ୍ନାଥ ସିଂ ସମାନ ବୋଲି ସେଇ କୁଳମଣି ମହାପାତ୍ର ବି କହୁଛନ୍ତି ଯେ ଯାଇ ହଉ ସେ ସବୁ ଆସ, ଭଗବାନ ଏକ, ସମସ୍ତେ ଆମେ ସମାନ, ସମସ୍ତେ ସମାନ, ଭଗବାନ ଏକ। ଆଉ ବିଶ୍ୱରେ ଯେତେବେଳେ ତାଙ୍କ ସବୁଠି ତ ପ୍ରତିମୂର୍ତ୍ତି ରହୁଛି, ଟିକେ ମୁଁ ଚାହିଁବି ଯିବା ପାଇଁ। ସେ ଗୁରୁଜୀ ଯେଉଁ ଆମର କହୁଥିଲେ ଯେ ବୁଦ୍ଧଙ୍କର କୋଉଠି କୋଉଠି ସବୁ ମୂର୍ତ୍ତି ସବୁ ସ୍ଥାପନ କରାଯାଇଛି, କୋଉଠି କୋଉଠି ସବୁ ମନ୍ଦିର ଅଛି ବୁଦ୍ଧଙ୍କର? ଏ ବୁଦ୍ଧଙ୍କର ଭାରତରେ ସାରନାଥ, ତାପରେ ବିହାର ବୁଦ୍ଧଗୟା, ସାଞ୍ଚି ସ୍ତୂପ ସବୁ ସେମିତି ତିଆରି ହେଇଛି। ତାପରେ ଓଡ଼ିଶାର ଧଉଳି, ତାପରେ ଉଦୟଗିରି, ଲଳିତଗିରି, ସେଠି ବୁଦ୍ଧ ମୂର୍ତ୍ତି ସ୍ଥାପିତ ହୋଇଛି। ତାପରେ ବହୁତ ଜାଗା ଏବେ ପ୍ରାୟ ବୁଦ୍ଧ ମୂର୍ତ୍ତି ଅଧିକାଂଶ ଜାଗାରେ ତିଆରି କରାଯାଉଛି। ଏବେ ମାଣିଆବନ୍ଧ ପାଖରେ, ମାଣିଆବନ୍ଧ, ନୂଆପାଟଣା, ସେତେବେଳେ ମାଣିଆବନ୍ଧରେ 5ଟା ବୁଦ୍ଧ ବିହାର, ହଁ, ନୂଆପଟଣାରେ ଗୋଟିଏ ବଡ଼ ବୁଦ୍ଧ ବିହାର ଅଛି। ତା ପରେ ମହମ୍ମଦପୁର, ସେଠି ଗୋଟେ ବୁଦ୍ଧ ବିହାର ଅଛି। ଆମେ ସବୁ ଟ୍ରାଡ଼ିସନାଲ୍ ବୁଦ୍ଧିଷ୍ଟ, ତେଣୁ ସେଠି ଆମେ ଗୋଟେ ପକେଇ ଆଉ ୟା ପରିବର୍ତ୍ତେ ବୁଦ୍ଧ ବିହାର ଅଧିକା ଜାଗାରେ ନିଜେ ନିଜେ ଘରୋଇ ଭାବେ ପ୍ରତିଷ୍ଠା କରୁଛନ୍ତି। ତାପରେ ଏବେ ମାଣିଆବନ୍ଧ ପାଖରେ ଗୋଟେ ନରଣପୁର, ସେଠି ଗୋଟେ ବୁଦ୍ଧ ବିହାର, ବୁଦ୍ଧ ମୂର୍ତ୍ତି ସ୍ଥାପନ ହେବ। ତାପରେ ହିନ୍ଦୋଳ, ସେଠି ମଧ୍ୟ ଅନନ୍ତ ନାୟକ ସେଠି ମଧ୍ୟ ଗୋଟେ ବୁଦ୍ଧ ବିହାର ପ୍ରତିଷ୍ଠା କରୁଛନ୍ତି। ଇଏ ହେଇନି, ପ୍ରତିଷ୍ଠା କରିବେ। ଶୁଣିଲେ, ବର୍ତ୍ତମାନ ଆମେ ତାକୁ ମାନେ ଦେଖିବା, ସେ ଗ୍ରାଉଣ୍ଡଟା ଦେଖିବା। କେବଳ ମୁଁ କହିବି ଯେ ଆସି ଗ୍ରାଉଣ୍ଡଟା ଦେଖେଇବେ। ଆସନ୍ତୁ ମୋ ସାଙ୍ଗରେ। ଦେଖନ୍ତୁ, ଇଏ ବର୍ତ୍ତମାନ ଏଠି ଏଠି ସେ ବୁଦ୍ଧଙ୍କର ରହିଛି, ଷ୍ଟୋର ରୁମ୍ ରହିଛି। ଟିକେ ଆସନ୍ତୁ, ସେ ଷ୍ଟୋର ରୁମ୍ ଭିତରେ ଦେଖନ୍ତୁ, ଷ୍ଟୋର ରୁମ୍ ରହିଛି। ଇଏ ବର୍ତ୍ତମାନ ବୁଦ୍ଧଙ୍କର ଷ୍ଟୋର ରୁମ୍ ଆପଣ ଦେଖିପାରୁଥିବେ। ଇଏ ହେଉଛି ବୁଦ୍ଧଙ୍କର ଷ୍ଟୋର ରୁମ୍। ଏଇ ଯେଉଁ ଷ୍ଟୋର ରୁମ୍ଟେ ଦେଖନ୍ତୁ, କ୍ୟାମେରାମ୍ୟାନ୍ କହିବି, ଇଏ ତାଙ୍କ ଷ୍ଟୋର ରୁମ୍ ବୁଦ୍ଧଙ୍କର। କାଲି ଆଉଛି। ଆପଣଙ୍କୁ ଅନ୍ୟ ଜାଗାରେ ନେଇଯିବି, ଆସନ୍ତୁ ମୋ ସାଙ୍ଗରେ। ଆପଣ ଦେଖିବେ ବୁଦ୍ଧ ଯେଉଁ ଆପଣ ଯେଉଁ ରହିଛନ୍ତି, ଯେଉଁମାନେ ବି ରହିବେ, ଏବେ ଯେଉଁମାନେ ଆସିବେ, କାରଣ ଅସୁବିଧା ନ ହେବା ପାଇଁ ଏଠି ଆମର ଖୋଲା ହେଇଛି, ଆମ ଶୌଚାଳୟ ଖୋଲା ହେଇଛି। ଆପଣମାନେ ଏଠି ଉଦ୍ଘାଟନ କରିଛନ୍ତି ଆମର କିଏ ନା ଶ୍ରୀଯୁକ୍ତ ପ୍ରଭାତ କୁମାର ତ୍ରିପାଠୀ ଆଉ ତାଙ୍କ ସୁପୁତ୍ର, ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଶ୍ରୀଯୁକ୍ତ ଦେବୀରଞ୍ଜନ ତ୍ରିପାଠୀଙ୍କର, ମାନ୍ୟବର ବିଧାୟକ ବାଙ୍କି, ଆଉ ଏଇ ଯୋଗ ଦେଇକି ଉଦ୍ଘାଟନ କରିଥିଲେ। ଇଏ ହେଉଛି ଆମ ଶୌଚାଳୟ, ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ ର ଅଭିଯାନ ବା ନାରା ଦିଆ ହେଇଥିଲା ସେତେବେଳେ। ଆପଣଙ୍କୁ ଗ୍ରାଉଣ୍ଡ ଦେଖନ୍ତୁ, ଇଏ ହେଉଛି ସେଇ ଗ୍ରାଉଣ୍ଡ, ଆପଣ ଦେଖନ୍ତୁ, ଇଏ ସେଇ ଭିଜୁଆଲ ଆପଣ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ହେଇଛି। ଆପଣ ଯେତେବେଳେ ଆସିବେ, ଏଇଟା ବହୁତ ବଢ଼ିଆ ଲାଗୁଯିବ, ଶାନ୍ତି ଜାଗା, ବହୁତ ବଢ଼ିଆ ଲୋକେସନ୍। ଆପଣ ଜାଣିଥିବେ ଲୋକେସନ୍ଟା ରହିଛି, ଇଏ ହେଉଛି ବାଙ୍କି ର ରଗଡ଼ି ଗ୍ରାମରେ ରହିଛି ଲୋକେସନ୍। ଆଉ ଇଏ ତ ନିହାତି ପକ୍ଷରେ ଆପଣ ଶୁଣୁଥିଲେ କୁଳମଣି ମହାପାତ୍ରଙ୍କଠୁ ଶୁଣୁଥିଲେ, ଆଉ ଭାଇଙ୍କଠୁ ଶୁଣୁଥିଲେ, ମାଆଙ୍କଠୁ ଶୁଣୁଥିଲେ, ଏଇସବୁ ଦେଖୁଥିଲେ ଯେ କିଭଳି ଭାବରେ ବିସ୍ତାର। ଆଉ ଟିକେ ଆମର ଟିକେ ବୁଲେଇ ଦିଅନ୍ତୁ, ଟିକେ ଦେଖେଇ ଦିଅନ୍ତୁ। ଦର୍ଶକମାନେ ଟିକେ ଦେଖିବେ ଯେ ଏଇ ଜାଗାକୁ ସବୁବେଳେ ବି ଆସିବା ପାଇଁ ଆମେ ଅନୁରୋଧ କରିବା ଦର୍ଶକମାନଙ୍କୁ ଯେ ଏଇ ଜାଗାକୁ ଆସନ୍ତୁ। ଏଇ ଜାଗା ବହୁତ ବଢ଼ିଆ। ଇଏ ହେଉଛି କୁଳମଣି ମହାପାତ୍ରଙ୍କ ପ୍ରଚେଷ୍ଟାରେ ହେଇଛି ଯେ ବୁଦ୍ଧ ବିହାର, ବୁଦ୍ଧ ଆଶ୍ରମକୁ ଆସନ୍ତୁ ଆଉ ସବୁବେଳେ ପାଇଁ ଏଠି ସାନ୍ନିଧ୍ୟ ଲାଭ କରନ୍ତୁ ବୁଦ୍ଧ ବିହାରଙ୍କର। ଏବଂ ଆମ ପାଖରେ ବର୍ତ୍ତମାନ ଆସନ୍ତୁ, ଆସନ୍ତୁ ଏଇଠି। ଇଏ ହେଉଛି ସେଇ ଜାଗା, ଆପଣ ତ ଦେଖିଲେ। ଇଏ ହେଉଛି ସେଇ ଜାଗା, ସେଇ ବୁଦ୍ଧ ବିହାର ଜାଗା ଆପଣ ଦେଖିଲେ। ଆପଣ ତ ଦେଖିଲେ। ବର୍ତ୍ତମାନ ଆମେ କଟକ ଜିଲ୍ଲା ବାଙ୍କି ରଗଡ଼ି ଗ୍ରାମକୁ ଆସିଥିଲୁ। ଆପଣ ତ କୁଳମଣି ମହାପାତ୍ରଙ୍କର ଯେ ପ୍ରତିକ୍ରିୟା ଶୁଣୁଥିଲେ, ହେଲା ସମସ୍ତଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଆପଣଙ୍କୁ ଆମେ ଏଠିକି ଅନୁରୋଧ କରୁଛୁ ଯେ ଏଇ କଟକ ଜିଲ୍ଲା ବାଙ୍କି ରଗଡ଼ି ଗ୍ରାମର ବୁଦ୍ଧ ବିହାରକୁ ଆସନ୍ତୁ, ସାନ୍ନିଧ୍ୟ ଲାଭ କରନ୍ତୁ। କଟକ ଜିଲ୍ଲା ବାଙ୍କି ରଗଡ଼ି ପରିସରରୁ ସବଳ କୁମାର ସେଠୀଙ୍କ ରିପୋର୍ଟ, ଆର୍ ଏସ୍ ଟେଲିଭିଜନ।